ଆଜିର ପ୍ରଶ୍ନ, ପବନ ପାଇଲେ କିଏ ମରେ? ଉତ୍ତର, ଝାଳ। ପରବର୍ତ୍ତୀ ପ୍ରଶ୍ନ, ମୂଷା କିନ୍ତୁ ଗାତରେ ରହେ ନା, ସେ କେଉଁ ମୂଷା? ଉତ୍ତର, ଗୁଣ୍ଡୁଚି ମୂଷା, ଯିଏ ଗଛରେ ରହେ। ପରବର୍ତ୍ତୀ ପ୍ରଶ୍ନ, କିଏ ବାରମ୍ବାର ଧକା ଖାଏ କିନ୍ତୁ ସେ କେବେ କିଛି କୁହେ ନା? ଉତ୍ତର, କବାଟ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଶବ୍ଦ ଯେଉଁଥିରେ ଫୁଲ, ଫଳ ଏବଂ ମିଠେଇର ନାମ ଆସିଥାଏ? ଉତ୍ତର, ଗୋଲାପଜାମୁ। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗ ସବୁବେଳେ ଓଦା ହୋଇ ରୁହେ? ଉତ୍ତର, ଜିଭ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜାଗା ଅଛି ଯେଉଁଠାରେ ସମୁଦ୍ର ଅଛି ହେଲେ ସେଥିରେ ପାଣି ନାହିଁ? ଉତ୍ତର, ମାନଚିତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ବସା ନଥାଏ? ଉତ୍ତର, କୋଇଲି। ପରବର୍ତ୍ତୀ ପ୍ରଶ୍ନ, ସେ ପକ୍ଷୀ ନୁହେଁ କିନ୍ତୁ ଆକାଶରେ ଉଡ଼େ, ସେ କିଏ? ଉତ୍ତର, ଉଡ଼ାଜାହାଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୀପ ଜଳେ ନାହିଁ? ଉତ୍ତର, ପାରାଦୀପ।